दशम स्कंद गोपलीला पंचचत्वारिंश अध्याय श्री शुक वचन कहती शुक ब्रह्म ऋषि शुण राजन कुरुवंशी सेठारु गले बनवाड़ी देखती नगर लोके मिली चालती प्रभु देव राजा निकटे देखिले कुबुजा सुगंध पेड़ी घेनी काखे पथे चलई तिनि बाके कटाक्षे चाहई मधुर मुखता दिशई सुंदर गंध चंदन नित्य नेई कंसर छामुरे बेटई तार चंदन देखी कंस अनेक पाई मने तोष एमते कृष्ण को देखिला सब ए पथे अपेखिला दंडे रहिला आड़ होई देखती राम कृष्ण दुई कृष्ण मिलिले तार पाखे कहती किस तोर काके चंदन प्राय वासई काहाकू देवु एहा नेई कह तोर नाम किस दिशुची एमंत भविष्य काहार पत्नी तू बोलाऊ पिठीरे तिनि कुज बहु कि कर्मे होइलु हेमंत भय न करी कह सत्यम आंबेग अटु सहोदर रोहिणी सुत दामोदर देख आंबर देह शून्य थकाए देवुटी चंदनम आंबे होइबु तो समन पाइबु परलोके धर्म राजा होइब मन तो सजगते थिब तोर जसम कुबुजा कृष्ण बोल शुणी कहे अमियर सवाणी तू अटु जगत सदर दासी मु होइबि तोर ए कंसर अटई निजोगी करई देहे गंध लागि स्वामी तनय मोर नाई जन्म कुबुजी अटई ए रूप देखी मो शोभा केहू नहिले मते विवाह जाति मोर हाटुआरी बंचई कंस सेवा करिम मोर चंदने होई तोष देइछि मते तिनि देश अनेक धन रत्न मोर जीवन होइला असारम निश्चल होइला मो देहि पूर्वे अर्जिली जा मुई तो रूप देखी मोर मन निर्मल होइला नयनम ए राजार गंध ए अटई तुम्ब दुहिंक से जोगाई तांकु नाही मोर डर तुम्बे मोहर बड़ियारम एमंत कही गंध फेइले पिला कृष्ण अंगे नेई नाभिरु शिर जाए बोली आनंद देई उड़उली कपाळे देला ठिया चिता हृदरे लंबाई मुकुता राम को कला से ही मत देखी हसंती गोपीनाथ दया सागर दामोदर धइले कुबुजार कर बेनी चरणे पाद देई ओष्ठरे अंगुली लगाई अळप करी देले टेकी पोए हसिले ता देखी लागन्ते चक्रधर कर तक्षणे होइला सुंदर तातिनी कुज केणे गला रूपे अनंग को मोहिला होइला अपूर्व कामिनी देखी ढलिले सुरमुनि जगते नाही पटांतर दिशई अत्यंत सुंदर देखी चकित देवताए तोर हुआने न जोगाए कुबुजा निज रूप चाही कृष्ण को देखी विचारई एत अनादि विश्वकर्मा नाही ना जगते उपमा एहारे होइली सुंदर ए जे मोहर निज वर पूर्वे अनेक अछि भाग्य दैव करी अछि जोग हेमंत कुबुजी विचारी कृष्णर धइला उतरी लाज ही न कला राम को बोइला आसमपुर को मोर मंदिरे आज रही काली भेटिब कंसे जाई तू मते कलु एडे रूप नात न करिबा कोपम ए देह अन्य नुहे भोग्य अनेक करिथिली भाग्य तू आजी गले मते छाड़ी वज्र पड़िब मुंडे माड़ी जीवन रक मोर आज शुणी पाइले कृष्ण लाज गोप कुमर कुह नाही बोइले कुबुजी रुआई आंबे गतिलु गोपपुरी राजा अणाई अछि धरी काली भेटिबु नृपवर छामुरे देई घृत सरम एबे अछंती संगे जेते दंडे न छाड़ंती मते मोहर ज्येष्ठ हलधर देख गो धरिछंती करम मेलाणी देले कंसराए संगे नथिबे बाप माए नथिबे भाई हलधर निश्चय जीवी तोर घरम एमंते प्रभु भगवान तोषिले कुबुजार मन कुबुजा बेनी कर जोड़ी पुणी कही पादे पड़ी मु जाई मंडू अछि घर बहुत विलंब न कर मु तोते न पारिले देखी उपाड़ी पकाइबी आखि मो मन अछि तोर तई उचुर न कर गोसाई उतरी छाड़िला कुबुजा कृष्ण कहिले घरे तू जा गोविंद पादे मन थोई कुबुजा गला तो सोई पिला जे विप्र जगन्नाथ गोड़ाई अछि कृष्ण साथम गोविंद जानते आग सरी पड़िला धनु घरे उरी
ବାଟେ ଯେତିଲେ ବଣିଜାରେ ପସରା ଘେନିଲେ ଯେ ଯାରେ ରାମ ଗୋବିନ୍ଦ ରୂପ ଦେଖି ନିର୍ମଳ କଲେ ଚର୍ମ ଆଖି ଯେ ଯାରେ ଘେନି ଉପହାର ପୁଷ୍ପ ତାମ୍ବୁଳ ଗନ୍ଧ ସାରମ୍ ଗୋପାଳ କୁମରଙ୍କ ମେଳେ ପୂଜିଲେ ବସୁଦେବ ବାଳେ କାମିନୀ ଚାହିଁ କୃଷ୍ଣ ମୁଖ କନ୍ଦର୍ପ ବାଣେ ମନ ଦୁଃଖମ୍ ମଥୁରାପୁର ନଗରେ ଚାହିଁ ପୁଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ ରାଜାର ଧନୁ ଘର କାହିଁ ଆମ୍ବକୁ ଦେଖାଇବ ନେଇ ରାଜା ହିଁ ଅଛଇ ଅଣାଇ ଆମ୍ବେ ଦେଖିବୁ ଧନୁ ଯାଇ ଲୋକ ହୋଇଲେ ଆଗୁସାର ପଛେ ଗୋବିନ୍ଦ ଅଳଧରମ୍ ଗୋପ କୁମର ଗଲେ ଆଗେ ମିଳିଲେ ଧନୁଘର ଲାଗେ ଦେଖିଲେ ରାଜା ଧନୁଘର ଉତ୍ସବ ମଣ୍ଡଣୀ ବେଭାରମ୍ ଧ୍ୱଜା ପତାକା ଜେରା କେରା ତୋରଣ ମୁକ୍ତ ମାଳା ଝରା ଚାନ୍ଦୁଆ ଟାଣି ଖମ୍ବେ ଫୁଲ ଚିତ୍ର ବିଚିତ୍ର ହରିତାଳମ୍ ଏ ଶପଥ ସ୍ତମ୍ଭେ ଧନୁ ଡେରି ବାଜଇ ମଙ୍ଗଳ ମହୁରୀ ସୁବର୍ଣ୍ଣ ଘଣ୍ଟି ବେନି ହୁଳେ ଲମ୍ବଇ ମୁକ୍ତା ମାଳେ ମାଳେ ବିବିଧ ଚାମର ମଣ୍ଡଣୀ ଇନ୍ଦ୍ରର ଧନୁ ପ୍ରାୟ ମଣି ବାଜଇ ବୀର ତୁର ନାଦ କେ କହୁ ଧନୁର ସମ୍ପଦମ୍ ଅନେକ ଦେଶୁ ରାଜାମାନେ ମିଳିଲେ କଂସର ଭୁବନେ ଧନୁ ଦେଖନ୍ତି ନର ନାରୀ ଯେ ଯାର ଅଳଙ୍କାର ବରିମ୍ ଆନନ୍ଦେ ହୋଇ ଯୁତ ଯୁତ ଚାଲନ୍ତେ ଧନୁ ଘର ପଥ ନାରୀ ଦିଅନ୍ତି ହୁଳହୁଳି ମିଳିଲେ ରାମ ବନମାଳୀ ପ୍ରହରୀ ଧନୁ ଘରେ ରହି ଭିତରେ ନ ଦିଅନ୍ତି ଯାଇ କୃଷ୍ଣ କହନ୍ତି ଛାଡ଼ ଦ୍ୱାର ଆମ୍ଭେ ଦେଖିବୁ ଧନୁ ଘର ଶୁଣି ପ୍ରହରୀ ପର ଯୋଡ଼ି ରାମ କୃଷ୍ଣଙ୍କୁ ଦିଅନ୍ତି ଗାଳି ତୁମ୍ଭେ ଯେ ସ୍ୱଭାବେ ଗୋପାଳ ରାଜ୍ୟ କି କରୁଅଛ ଗୋଳମ୍ ଆମ୍ଭକୁ ରାଜା ଆଜ୍ଞା ନାହିଁ ଦ୍ୱାର ଛାଡ଼ିବୁ କାହିଁ ପାଇଁ ରାଜାର ଆଗେ ଜଣାଇଲେ ତେବେ ପଶିବ ତୁମ୍ଭେ ଭଲେ ଶୁଣି କହିଲେ ଦାମୋଦର ଆମ୍ବର ପାଇଁ ଧନୁ ଘର ରାଜା ଅକ୍ରୂର ପଠିଆଇ ଆମ୍ଭକୁ ଅଛଇ ଅଣାଇ ଆମ୍ଭର ପାଇଁ କି ଉତ୍ସବ ହସି କହନ୍ତି ପଦ୍ମନାଭ ପ୍ରହରୀ ନ ଛାଡ଼ନ୍ତି ଦ୍ୱାର ଆଗ ହୋଇଲେ ଅଳଧରମ୍ ଦେଖି ବେଡ଼ିଲେ ଆସି ଲୋକେ କୋପେ ତାଙ୍କ ବେନି ପାଖେ ଭୁଜ ଉପାଡ଼ି ପକାଇଲେ ଦେଖି ଥକାଏ ପଳାଇଲେ ଦେଖିଣ ରାମ ଦାମୋଦର ଗୋପ କୁମର ବଳିଆର ଗୋବିନ୍ଦ ପଶି ଅତି ଖରେ ଧନୁ ଧଇଲେ ବାମ କରେ ଇନ୍ଦ୍ରର ଧନୁ ପ୍ରାୟ ଶୋଭା ରାମ ବହିଲେ ଗୁଣ ଦେବା ଧନୁରେ ଅଛି କେତେ ବଳ ଗୁଣ ଯେ ଦେଲେ ନନ୍ଦବାଳ ଗୋବିନ୍ଦ ପାଦେ ଧନୁ ମାଡ଼ି ହୁଳେ ବସାଇ ଧନୁ ଭିଡ଼ି ତୋଳିଲେ ବାମ ଭୁଜେ ହରି ଗୁଣ ଟଙ୍କାରି ନାଦ କରି ତକ୍ଷଣେ କର୍ଣ୍ଣ ଯାଏ ଟାଣି ବଳେ ଆମଞ୍ଚି ଚକ୍ର ପାଣି ଶବଦ କଲା ପରଚଣ୍ଡ ଧନୁ ହୋଇଲା ବେନି ଖଣ୍ଡମ୍ ଶୁଭିଲା ବ୍ରହ୍ମ ଲୋକ ଯାଏ ଶୁଣି ପାଇଲା କଂସ ଭଏ ପ୍ରହରୀ ଗଲେ ଯେ ପଳାଇ ଅଇଲେ ଧନୁ ଭଗ୍ନ ଚାହିଁ ମାରନ୍ତି ନାନା ଅସ୍ତ୍ର ଘେନି ଚହଳେ କମ୍ପଇ ମେଦିନୀ ଦେଖି ଧାଇଁଲେ ହଳଧର ଭାଜିଲା ଧନୁ ଧରି କରମ୍ ଏ ବୁଲାଇ ପିଟିଲେ କୋପରେ ପ୍ରହରୀ ଗଲେ ଯମପୁରେ ରାଜାର ଯେତେ ବଳ ଥିଲେ ରାମର ହସ୍ତେ ପ୍ରାଣ ଦେଲେ ଏ ଦେଖିଣ ଅନନ୍ତ ମୂରତି ଭଏ କମ୍ପିଲେ ସୁରପତି କମ୍ପିଲେ ଦଶ ଦିଗ ପାଳେ ଚହଳ ଆକାଶ ମଣ୍ଡଳେ ନିମିଷ ମାତ୍ରେ ଧନୁ ଭାଜି କଂସର ବଳ ଦର୍ପ ଭଞ୍ଜି ଗୋବିନ୍ଦ ହୋଇଲେ ବାହାର ଗୋପ କୁମର ଅଳଧରମ୍ ଦେଖିଲେ ରବି ଅସ୍ତ ଗଲା ହସି କହନ୍ତି ନନ୍ଦବଳା ଚାଲ ହେ ଯିବା ନିଜ ସ୍ଥାନ କାଲି ଯେ ରାଜାର ଦର୍ଶନମ୍ ହେମନ୍ତ କହି ବାହୁଡ଼ିଲେ ମଥୁରା ତୋଟାରେ ମିଳିଲେ କହନ୍ତି ସୁକ ମୁନିବର ରାଜନ ଶୁଣର ସବରମ୍ ଅକ୍ରୂର ମୁଖ ଦେଖି କୋପେ ଯାହା କହିଲେ ନାରୀ ଗୋପେ ବୋଇଲେ ମଥୁରା ଭୁବନ ଭାଗ୍ୟ ଯେ କଲେ ନାରୀ ଗଣମ୍ ଦେଖିଣ ରାମ କୃଷ୍ଣ ମୁଖ ଖଣ୍ଡିବେ କୋଟି ଜନ୍ମ ଦୁଃଖ ସେ କଥା ହୋଇଲା ସ୍ୱରୂପ ବିଜୟ କଲେ ପଦ୍ମମୁଖମ୍ ଗୋପାଳେ ଦେଖି ମଧୁପୁର କହନ୍ତି ଯଶୋଦା ଆଗର ଆମ୍ଭେ ତ କୃଷ୍ଣ ସଙ୍ଗେ ଥାଇ ମଥୁରା ଦେଖିଲୋ ଗୋଆଇ ନିର୍ମଳ ହୋଇଲା ନୟନ ତୋର ଜୀବନ ବଡ଼ ଧନ୍ୟ ଯଶୋଦା ଘେନିବେନି ସୁତ କୋଳେ ବସାଇ ତୋଷ ଚିତମ୍ ଚୁମ୍ବନ ଦେଇ ନନ୍ଦରାଏ ପାଶେ ବସାଇବେନି ପୋଏ ସ୍ନାନ କରାଇ ହରସ ଭୁଞ୍ଜନ୍ତି ରାମ ଋଷିକେଶମ୍ ଛେନା ଗୁଟିକା ଦୁଧସର ଗୋରସ ଅନେକ ପ୍ରକାର ଗୋପ ପୁଅଙ୍କୁ ଘେନି ସଙ୍ଗେ ଭୁଞ୍ଜିଲେ ରାମକୃଷ୍ଣ ରଙ୍ଗେ ଭୋଜନ ସାରି ଭଗବାନ ଶୀତଳ ଜଳେ ଆଚମନ ମୁଖ ସୁବାସ ବାସ ଗୁଆ କର୍ପୂର ତାମ୍ବୁଜ ବିଡ଼ିଆମ୍ ଗନ୍ଧ ଚନ୍ଦନ ଅଙ୍ଗେ ବୋଳି ବସିଲେ ରାମ ବନମାଳୀ
ରାମକୃଷ୍ଣକୁ ପଏ करे ବିଞ୍ଚିଲେ ଅତି ଆନନ୍ଦରେ। ପୁଷ୍ପ ବରଷି ସ୍ତୁତି କରି ଶୋଇଲେ ରାମ ନରହରି। କହଇ ଦାସ ଜଗନ୍ନାଥ ଶୁଣ ରାଜନ ପରୀକ୍ଷିତ। କହନ୍ତି ବ୍ୟାସ ମୁନି ଶିଷ୍ୟ କୃଷ୍ଣ ଚରିତ ସୁଧାରସ। ଶୁଣ ପରୀକ୍ଷ ନୃପବର କଂସ ରାଜାର ଏ ବିଚାର। ଧନୁର ଭଗ୍ନନାଦ ଶୁଣି କୃଷ୍ଣର କଥା ମନେ ଗୁଣି। ରଜକ ପେଶୀ ଯମପୁର ମୋହର ବସ୍ତ୍ର କଲେ ଚୂର। ଏକ ବୁଜା ଗନ୍ଧ ଗଲେ ନେଇ ସୁଗନ୍ଧ କଲେ ତାର ଦେଇ। ଏବେ ଭାଙ୍ଗିଲେ ଧନୁ ମୋର ବାଳକେ ଏଡ଼େ ବଳିଆର। ନନ୍ଦର ଘରେ ବାଳ କାଳେ ଯେତେ ଅସୁର ମୋର ଗଲେ। ସବୁ ମାଇଲେ ବେନି ଭାଇ ବନେ ଚରାଉଥାନ୍ତି ଗାଈ। ଏବେ ମୁଁ କରିବି କେମନ୍ତ ଅଛନ୍ତି ମାଲ ଯେ ମାଉଁତ। ଗଜମୋ ଅଛି କୁବଳୟା ନ ଜାଣି ବିଧାତାର ମାୟା। କେମନ୍ତେ ରଖିବି ଜୀବନ ଏମନ୍ତେ ଭାବି ଛନ୍ନ ଛନ୍ନ। ନିଦ୍ରା ନ ମାଡ଼ଇ ନୟନେ ଭାଳଇ ଅତି ଭୟ ମନେ। ପୁଣି ତକ୍ଷଣେ ନିଦ୍ରା ଯାଇ କ୍ଷଣକେ ପୁଣି ଚିଆଇଁ। ଦେଖିଲା ସ୍ୱପ୍ନେ ନାନା ବର୍ଣ୍ଣ ନାଶଇ ହେତୁ ସର୍ବଚିହ୍ନ। ସୁବର୍ଣ୍ଣ କାନ୍ତେ ନିଜ ଛାଇ ଦେଖିଲା ମୁଣ୍ଡ ତାର ନାହିଁ। ଦର୍ପଣେ ଆଦିତ୍ୟର ଜ୍ୟୋତି ରାତ୍ରେ ଦେଖଇ ଭୋଜପତି। ଦୀପେ ଦିଶଇ ଦୁଇ ଦୁଇ ଚନ୍ଦ୍ର ହିଁ ଯେମନ୍ତ ଦିଶଇ। ଛାୟାର ଦେ କ୍ଷତମୟ ନିଶ୍ୱାସ ବାଜେ ଶଙ୍ଖ ପ୍ରାୟ। ଏ ସୁବର୍ଣ୍ଣ ପ୍ରତିମା ଏ ବୃକ୍ଷେ କଂସକୁ ଦିଶନ୍ତି ପ୍ରତ୍ୟକ୍ଷେ। ବୃକ୍ଷଙ୍କ ଡାଳେ ପଶୁ ଗଣେ ବରାହ ଶୃଗାଳ ହରିଣେ। ମୃତ ପିଣ୍ଡକୁ କରି କୋଳ ସାନନ୍ଦେ ଗୀତ ନାଦେ ବୋଳ। ଗର୍ଦ୍ଧବ କନ୍ଧେ ଚଢ଼ିଥାନ୍ତେ ବିଷ ଭକ୍ଷଇ ଲୋହ ପାତ୍ରେ। ଏ ତୈଳ ସିକ୍ତ ଦିଗମ୍ବର ହୃଦରେ ରଙ୍ଗ ପୁଷ୍ପମାଳ। ଦକ୍ଷିଣ ଦିଗେ ଯାଏ ଧାଇଁ ଚୂଳ ବନ୍ଧନ ଶିରେ ନାହିଁ। ଏମତେ ଦେଖଇ ସୋପନ କ୍ଷଣ କ୍ଷଣକେ ଅଚେତନ। ଏମତେ ପାଇଲା ରଜନୀ କଂସ ଭାଳଇ ଭୟ ଘେନି। ସପନେ ଦେଖିଣ କଷଣ ନିଶ୍ଚୟ ହୋଇଲା ମରଣ। କଂସ ଜାଣଇ ଯୋଗ ବଳେ ଗୋବିନ୍ଦ ମାରିବେ ଯେ ବଳେ। ଅନେକ ବେଳେ ମତେ ମାରି ମୁଖ୍ୟ ନ କଲେ ନରହରି। ସେବେଳେ ନଇଲି ମୁଁ ମୁଖ୍ୟ ଏବେ ମୁଁ ହୋଇଲି ପ୍ରତ୍ୟକ୍ଷ। ଉଦେ ହୋଇଲା ଦିନକର କଂସ ଯେ ହୋଇଲା ବାହାର। ରଙ୍ଗମଞ୍ଚରେ ବିଜେ କଲା ରାଜା ମାନଙ୍କୁ ଅଣାଇଲା। ଆସି ଯେ ଥିଲେ ରାଜା ଗଣେ କଂସ ଡାକିଲା ଜଣେ ଜଣେ। ଶ୍ୱଶୁର ଜରାସନ୍ଧ ମୂଳେ ସୁର ନାରକା ଶିଶୁ ପାଳେ। ବଜ୍ର କବଚ ବାଣାସୁର ପୁଣ୍ଡ୍ରକ ଶାଲ୍ବ ଦଣ୍ଡ ବୀର। ଯୋଜନା ବାହୁ ବଜ୍ରନାଭ ଏ ଆଦି ଯେତେକ ଦାନବ। କ୍ଷତ୍ରିୟ ସୋମ ଯଦୁବଂଶ କଂସର ଯେତେକ ବିଶ୍ୱାସ। ନୃପ କଳିଙ୍ଗ ବଜ୍ରସେନ ବିଦେହ ଦେଶର ରାଜନ। କଂସର ପ୍ରିୟ ଗଣେ ଆସି ମିଳିଲେ ସୋମ ସୂର୍ଯ୍ୟବଂଶୀ। ଦଇବେ ଭୋଜ ଦଣ୍ଡଧାରୀ ଅନେକ ମଞ୍ଚା ଅଛି କରି। ମଣ୍ଡିଲେ ନାନା ଉପହାର ନିର୍ମଳ ଦର୍ପଣ ଚାମର। ବିବିଧ ମତେ ବସ୍ତ୍ର ଦେଇ ଉପରେ ଚାନ୍ଦୁଆ ଟଣାଇ। ଲମ୍ବଇ ମୁକୁତାର ଜରା ନାନା କୁସୁମେ ଯେ କେରା କେରା। କାଞ୍ଚନମୟ ସିଂହାସନ ଦେଖିଲେ ତୋଷ ହୁଏ ମନ। ସୁଗନ୍ଧ ଧୂପ ଦୀପ ପାତ୍ର ଉପରେ ଶୋହେ ଧ୍ୱଜ ଛତ୍ର। ମଞ୍ଚରେ ବସିଛନ୍ତି ଯାଇ କଂସ ରାଜାର ଆଜ୍ଞା ପାଇ। ତାହାଙ୍କୁ ପୂଜି ଜଣେ ଜଣେ ଚନ୍ଦନ କୁସୁମ ବସନେ। ବିବିଧ ମତେ ଭୋଗ ଦେଇ କହନ୍ତି ରାଜାଙ୍କୁ ଅନାଇ। ଏ ତୁମ୍ଭେ ସକଳ ବନ୍ଧୁମାନେ କହଇ ଶୁଣ ସାବଧାନେ। ବସୁଦେବର ପୁତ୍ର ଦୁଇ ବଢିଲେ ଗୋପପୁରେ ଯାଇ। ଭିଣୋଇ ଏତେ କଲା ଛନ୍ଦ ମୋତେ ଯେ ନଗଣଇ ନନ୍ଦ। ଅନେକ ବଳ ମୋର ଥିଲେ ରାମ ଗୋବିନ୍ଦ ସଂହାରିଲେ। ବଳରେ ଧନୁ ମୋ ଭାଙ୍ଗିଲେ ପ୍ରହରୀ ମାନଙ୍କୁ ମାଇଲେ। ରଜକ ମାରି ବସ୍ତ୍ର ଜୁର ଗନ୍ଧ ଛଡ଼ାଇ ନେଲେ ମୋର। ଗୋପାଳ ମେଳେ ଏ ଭିଆଇ ମୋତେ ମାରିବେ ବେନି ଭାଇ। ଏବେ ମୁଁ ଅଣାଇଛି ଧରି ତାତ ଜନନୀ ଆଦି କରି। ହସ୍ତିର ହସ୍ତେ ମରାଇବି ଏମନ୍ତେ ଶତ୍ରୁ ସଂହାରିବି। ଯେବେ ସେଠାରୁ ଉବୁରିବେ ମାଲଙ୍କ ହସ୍ତେ ପ୍ରାଣ ଦେବେ। ମଞ୍ଚାରେ ବସି ପିତା ମାତା ଦେଖିବେ ପୁତ୍ରଙ୍କର ହତ୍ୟା। ତୁମ୍ଭେ ସକଳେ ଦେଖୁଥିବ ମୋହର ଶତ୍ରୁ ନାଶ ଯିବ। ଏମତେ କହି ଭୋଜ ସାହିଁ ରାଜାଙ୍କୁ ମଞ୍ଚାରେ ବସାଇ। ବାଜଇବିର ତୁର ବାଦ୍ୟ କେ କହୁ କଂସର ସମ୍ପଦ। ଚାଣୁର ମୁଷ୍ଟି କର ମେଳେ ସଲ୍ଲ ତୋସଲ ଚାରିମାଲେ। ଏହାଙ୍କ ତୁଲେ ସତମାଲ ଅଣାଇ କହେ ଭୋଜପାଳ। ତୁମ୍ଭର ବଳ ମୋ ଭରସା ଆଜ ମୋ ପୁରାଇବ ଆଶା। ନନ୍ଦ ଯଶୋଦାକୁ ଅଣାଇ ଗୋରସ ଭଣ୍ଡାରେ ଥୁଆଇ। ମଞ୍ଚା ଉପରେ ବସାଇଲା ସମର ଦେଖିବ ବୋଇଲା। ବସୁଦେବର ପୁତ୍ର ଦୁଇ ଘରେ ଲୁଚାଇଥିଲ ନେଇ। ବନ୍ଧୁ ରହିତ କଲ ଯେବେ ତାଙ୍କ ମରଣ ଦେଖ ଏବେ।
ନନ୍ଦକୁ ମଞ୍ଚାରେ ବସାଇ କହଇ ମନ୍ତ୍ରୀ ପାତ୍ର ରାଇ ତୁମ୍ଭେ ଯେ ଥାଅ ମୋର ପାଖେ ମଞ୍ଚାରେ ବସି ଦେଖ ସୁଖେ ଆପଣ ମଞ୍ଚାରେ ବସିଲେ ଦୂତଙ୍କୁ ଯାଅରେ ବୋଇଲେ ବେଗରେ ଯାଅ ମଧୁବନ ରାମକୃଷ୍ଣକୁ ଧରି ଆଣ ହଂସର ଆଜ୍ଞା ଘେନି ଶିରେ ଦୂତେ ଚଳିଲେ ଧାତିକାରେ କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ କୁବୁଜ ସୁନ୍ଦର କରଣେ ଓ ରଙ୍ଗ ସଭାବର୍ଣ୍ଣନେ ନାମ ପଞ୍ଚଚତୁରାଂଶୋऽଧ୍ୟାୟଃ। ବୋଲାନନ୍ଦେ କବାର ହରି ହରି ବୋଲମ୍।